ନମସ୍କାର, ଜୟ ଜଗନ୍ନାଥ। ସାନଭି ନର୍ସରୀ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରେ ଯେତେ ପ୍ରକାର କୀଟ ଲାଗନ୍ତି, ସେମାନଙ୍କ ଭିତରେ କୋଉ କୀଟଟା ଅତି ମାରାତ୍ମକ? ଯଥା ପିଜୁଳି ଗଛରେ ଯେତେ କୀଟ ଲାଗନ୍ତି, ଗୋଟେ ହଉଛି scale insect, mite, leaf miner, aphid, thrips, caterpillar ଓ ହ୍ୱାଇଟ ଫ୍ଲାଏ ଏବଂ ମିଲିବଗ। ଆଜି ଆମେ ଏ ଭିଡିଓରେ ଆଲୋଚନା କରିବା ମିଲିବଗ ବିଷୟରେ। ମିଲିବଗ କଣ କଣ କ୍ଷତି ଘଟାଏ, କିପରି ଜାଣିବ ଏ ମିଲିବଗ ଲାଗିଛି ବୋଲି, ଆଉ ମିଲିବଗ ପିଜୁଳି ଗଛରେ କଣ କଣ କ୍ଷତି କରେ, ସେଇ ବିଷୟରେ ଆମେ ଆଲୋଚନା କରିବା। ମିଲିବଗ ହେଉଛି ଗଛର ରସ ଶୋଷି ହେଉଥିବା ଏକ ଛୋଟ ଧଳା ମୋମ ଭରା ପୋକ। ଏହାକୁ ଓଡ଼ିଆରେ ସାଧାରଣତଃ କେହି କେହି ଧୂଳି ପୋକା କୁହନ୍ତି, ଧଳା ପୋକା କୁହନ୍ତି ଏବଂ କିଛି କେହି କୁହନ୍ତି ୟାକୁ ଦହିଆ ପୋକ। ଦେଖିବେ କିପରି ଲାଗେ? ଏହା ଧଳା କପାସ ଭଳି ହୁଏ। ପତ୍ରର ଶାଖା ଫଳ ଉପରେ ଗୋଲାକାର ଭାବରେ ଲାଗିଥାଏ, ଯୋଉଟା ଆପଣ ଭିଡିଓରେ ଦେଖନ୍ତୁ। ଗଛର ନୂଆ ଚୁଡ଼ି ଓ କୋମଳ ଅଂଶ ଉପରେ ଅଧିକ ଲାଗିକି ରହିଥାଏ। ମିଲିବଗ କଣ କ୍ଷତି କରେ? ନା ଗଛର ରସ ଶୋଷି ନେଇ ଦୁର୍ବଳ କରେ। ପତ୍ର ହଳଦିଆ ହୋଇ ଝରିଯାଏ। ଫଳ ଛୋଟ ହୋଇଥାଏ। କେବେ କେବେ ଫଳର ଗଠନ ହୁଏନି। ଏଇ ମିଲିବଗ ଗୋଟେ ହନିଡ୍ୟୁ ମିଠା ପଦାର୍ଥ ଉପରେ କଳା ଫଙ୍ଗସ ସୁଟି ମୋଲ୍ଡ ବିକଶିତ ହୋଇ ଗଛକୁ ଅସୁସ୍ଥ କରାଏ। କେବେ ଓ କେଉଁ ପରିସ୍ଥିତିରେ ହୁଏ? ଗରମ ଓ ଆର୍ଦ୍ର ଅବସ୍ଥାରେ, ଯେପରି ମାର୍ଚ୍ଚ ଆଉ ଜୁନ ମାସରେ ମିଲିବଗ ବେଶୀ ଲାଗନ୍ତି। ଘନ ଅଞ୍ଚଳରେ ଯେଉଁଠି ପବନ ଯିବା ଆସିବା କରିପାରେନି, ଅଧିକ ଜୈବ ସାର ବା କମ୍ପୋଷ୍ଟ ଦେଲେ। ତେବେ ମିଲିବଗ ସାଧାରଣ କଣ, ଆମେ ସାରାଂଶରେ କଣ ପଶିଲେ ନା କିପରି ଲାଗେ? ନା ଧଳା କପାସ ଭଳି ଲାଗେ। କେଉଁଠି ଲାଗେ? ପତ୍ର, ଶାଖା ଓ ଫଳରେ ଲାଗେ। କଣ କ୍ଷତି କରେ? ଗଛକୁ ଦୁର୍ବଳ କରେ, ଫଳ ନଷ୍ଟ କରେ। ଆମେ ଏବେ ଦେଖିବା ଆମେ କଣ କଣ ଯୋଉ ରାସାୟନିକ ପଦକ୍ଷେପ ନବା ବା ଅର୍ଗାନିକ କଣ କଣ, ଆମେ ଅର୍ଗାନିକ ଇଏରେ କଣ କଣ ପଦକ୍ଷେପ ନବା। ନା ପ୍ରଥମେ ମୁଁ କହିବି ଏ ଭିଡିଓ ମାଧ୍ୟମରେ, ଯୋଉମାନେ ପିଜୁଳି ଚାଷ କରୁଛନ୍ତି, ଆପଣ ରସୁଣ, ଅଦା, ପିଆଜ ଏବଂ କଞ୍ଚା ଲଙ୍କାର ଗୋଟେ ପେଷ୍ଟ କରନ୍ତୁ। ସବୁଥିରୁ 500 500 ନିଅନ୍ତୁ, ମାନେ 500 ରସୁଣ, 500 ପିଆଜ, 500 ଅଦା ଓ 500 କଞ୍ଚା ଲଙ୍କା। ଲକ୍ଷ୍ୟ ରଖିବେ ଯେପରି କଞ୍ଚା ଲଙ୍କାଟା ପ୍ରବଳ ରାଗ ହୋଇଥିବା ଦରକାର। ତାକୁ ସିଲିଣ୍ଡରରେ ଗ୍ରାଇଣ୍ଡିଙ୍ଗ କରନ୍ତୁ ବା ଶିଳରେ ବାଟନ୍ତୁ। ବାଟି ସାରିଲା ପରେ ଗୋଟେ ଏକର ପ୍ରତି 8 ଲିଟର ଗରମ ପାଣି ନିଅନ୍ତୁ। ଏ ଗରମ ପାଣି ଆପଣ କଣ କରିବେ? ଏ ଯୋଉ ବଟା ଯାକ, ଯେତିକ ଯାକ ବଟା ହେଇଥିବ, ତାକୁ ମିକ୍ସ କରି ତାକୁ ଭେଦେଇ ଦେବେ ଉଷୁମ ପାଣିରେ। ଉଷୁମ ପାଣିରେ ଭେଦେଇ ସାରିଲା ପରେ 24 ଘଣ୍ଟା ପରେ ଏହାର 500 ml ଯୋଉ ଲିକୁଇଡ ଆପଣ ପ୍ରସ୍ତୁତ ହେଇଥିବ, 500 ml ଆଣନ୍ତୁ। 500 ml କୁ 15 ଲିଟର ଜାରରେ ରଖିକି ସ୍ପ୍ରେ କଲେ କୌଣସି ଶୋଷକ ଜାତୀୟ କୀଟ ଆସିବେନି। ଯୋଉ ଯୋଉ କୀଟ ଆମେ ଆଲୋଚନା କଲୁ, ସେଇ ଯୋଉ କୌଣସି ଶୋଷକ ଜାତୀୟ କୀଟ ଆପଣଙ୍କର ପିଜୁଳି ପତ୍ରରେ ଲାଗିବେନି। ଇଏ ହଉଛି ପ୍ରିଭେଣ୍ଟିଭ। ଯେବେ ଆପଣ ଯଦି ଆକୁ ୟୁଜ ନ କରିଥିବେ, ତେବେ ଆପଣ ନିମ୍ବ ତେଲ ୟୁଜ କରିପାରିବେ। 5 ml, 5 ml ନିମ୍ବ ତେଲ 1 ଲିଟର ପାଣିରେ ପକେଇକି ଆପଣ ସ୍ପ୍ରେ କଲେ ବି ଇଏ ପଡ଼ିବ। ନହେଲେ ନାହିଁ ଇମିଡା କ୍ଲୋରୋପିଡ ସ୍ପ୍ରେ କରିବେ, ନଚେତ୍ ଏସିଫେଟ ସ୍ପ୍ରେ କରିବେ। ଯୋଉ ନଚେତ୍ ଆପଣ ସବୁଠାରୁ ମୁଁ ଯେତେ ଚାଷୀ ୟୁଜ୍ କରୁଛନ୍ତି, ସବୁଠାରୁ ଆଦମା କମ୍ପାନୀର ତାପଜ ବୋଲି ଗୋଟେ ପ୍ରଡକ୍ଟ ଅଛି। ଦେଖନ୍ତୁ, ସ୍କ୍ରିନରେ ଆସୁଛି ତାପଜ। ଆପଣ ଯଦି ଆକୁ ସ୍ପ୍ରେ କରିବେ 1 ଲିଟର 2 ଗ୍ରାମ ପକେଇ, ମିଲିବଗରୁ ଆପଣ ରକ୍ଷା କରିପାରିବେ, ରକ୍ଷା ପାଇପାରିବେ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ ଏବଂ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଯବାନ, ଜୟ କିଷାନ।